ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ ପ୍ରିୟର ସାନୁ। ତ ଆଜି ଆମେ କଟକର କାଳୀ ପୂଜା ବୁଲିବାକୁ ଯିବା। ତ କଟକରେ କେଉଁ ଭଳିଆ କାଳୀ ପୂଜା ପାଳନ କରାହୁଏ ତ ଆଜି ଆମେ ଭିଡ଼ିଓରେ ଦେଖିବା। ତ ବେଶୀ ଡେରି କରିବାନି, ଚାଲନ୍ତୁ କାଳୀ ପୂଜା ବୁଲିବା। ତ କାଳୀ ପୂଜା ତ ଦେଖିବେ, ତ ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ ଲାଇକ୍ କରିବା ଜମା ଭୁଲିବେନି।
ସବୁଠି ପ୍ରାୟ ପକାଇ ଦେଇଛନ୍ତି, ଗ୍ରିଲ୍ ବାନ୍ଧିଦେଇଛନ୍ତି ନହେଲେ ସ୍କ୍ରିନ୍ ପକାଇ ଦେଇଛନ୍ତି, କରିବ କେମିତି କ'ଣ? ଆସ ଚାରିଟା ପରେ ବନ୍ଦ ହେଇଯିବ ବୋଧେ, ନାଇଁ କି ଚାରିଟା ପରେ ବନ୍ଦ ହେଇଯିବ? ହଁ ଆଜି କରିକରି ଅବସ୍ଥା ପୁରା ବାହାର ବାଜିଗଲା। କଟକ ସାରା ଯେଉଁ ଜାମ୍ କୁହନ୍ତୁନି, କାରଣ ସମସ୍ତେ ଆଜି ଦେଖିଦେବେ ଏବେ ବୋଲି ସମସ୍ତେ ସକାଳୁ ଯାଇଛନ୍ତି ଭାରି, କାରଣ ଦିନବେଳା ହିଁ ସବୁ ଦେଖୁଛନ୍ତି, କାରଣ ରାତିରେ କାଳେ ବନ୍ଦ ବାନ୍ଦ ହେବ, 12ଟା ରାତି ପୂଜା ପରେ ହିଁ ଯାଇକି ଖୋଲା ହେବ ମାଆଙ୍କର ଇଏ। କିନ୍ତୁ ମୁଁ ସବୁତିକ ବୁଲିବାଲି ଗଳି ପଶି ଯାହା କରିବା କଥା ଆପଣଙ୍କ ପାଇଁ କରିଦେଲି, ତ ଆଉ ଯାହା ବି ବାକି ରହିଗଲା ତାକୁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ପୂରଣ କରିବି। ତ ଆଶା କରୁଛି ମାଆ କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଜୟ ମାଆ କାଳୀ, ହାପି ଦିୱାଲି ବି। ତ ଆଜି ପାଇଁ ଏତିକି, ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଶେୟାର ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।